ଓକିଲଙ୍କୁ ସୁପ୍ରିମ ଚେତାବନୀ, ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ, ଆନ୍ଦୋଳନ ହଟାଇବାକୁ ପୋଲିସକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କ ସହ ପ୍ରତାରଣା। ରାଜ୍ୟରେ ଚାଲୁ ରହିଥିବା ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଆନ୍ଦୋଳନକାରୀ ଓକିଲଙ୍କ ବିରୋଧରେ କଠୋର ହେବା ସହ ଆକ୍ସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତୁରନ୍ତ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଲାଇସେନ୍ସ ବାତିଲ ପାଇଁ ବାର୍ କାଉନସିଲକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ନଭେମ୍ବର 16 ତାରିଖ ସୁଦ୍ଧା ଓକିଲମାନେ ଆନ୍ଦୋଳନ ପ୍ରତ୍ୟାହାର ନକଲେ ଓକିଲଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଥିଲେ ଓକିଲ, ଆଉ ଏବେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଥିବା ବେଳେ ଆକ୍ସନ ପାଇଁ ସଫା ସଫା ନିର୍ଦ୍ଦେଶ ଦେଇଛନ୍ତି। ଦି କୋର୍ଟ ହାଜ୍ ଡାଇରେକ୍ଟେଡ୍ ଦି ରାଦର ହାଜ୍ ଆଡଭାଇଜ୍ ଦି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଟୁ ସସ୍ପେଣ୍ଡ ଦି ଲାଇସେନ୍ସେସ୍ ଅଫ୍ ଦି ମେମ୍ବର୍ସ ଅଫ୍ ଦ ଆସୋସିଏସନ୍ ହୁ ହାଭ୍ ରିଜର୍ଟେଡ୍ ଟୁ ଦି ଟାକ୍ଟିକ୍ ଅଫ୍ ଦିସ୍ ଷ୍ଟ୍ରାଇକ୍ସ। ଦିସ୍ ଟାଇମ୍ ଦ କୋର୍ଟ ୱାଜ୍ ଭେରି ଫ୍ୟୁରିୟସ୍ ଆଣ୍ଡ କୋର୍ଟ ହାଜ୍ ଅଲ୍ସୋ ଗିଭେନ୍ ଫ୍ରି ହ୍ୟାଣ୍ଡ ଟୁ ଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଟୁ ଇନ୍ସ୍ୟୋର୍ ଦ୍ୟାଟ୍ କମନ୍ ଲିଟିଗେଣ୍ଟ ଦେ ଶୁଡ୍ ବି ଆଲାଉଡ୍ ଟୁ ଏଣ୍ଟର ଇନ୍ ଟୁ ଦି ପ୍ରମାଇସେସ୍ କୋର୍ଟ ପ୍ରମାଇସେସ୍ ୱିଦାଉଟ୍ ଏନି ହିଣ୍ଡ୍ରେନ୍ସେସ୍ ଆଣ୍ଡ ଦେ ଶୁଡ୍ ବି ନୋ ଲ ଆଣ୍ଡ ଅର୍ଡର୍ ସିଚୁଏସନ୍। ସେପଟେ ପ୍ରଶ୍ନ ଉଠୁଛି, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ କାହିଁକି ଶିଥିଳ ରାଜ୍ୟ ସରକାର? ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ କେନ୍ଦ୍ରରୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। କେଉଁଠି ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ ସେ ନେଇ ସ୍ଥାନ ନିର୍ଦ୍ଧାରଣ କରିବାକୁ ପୂର୍ବରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା। ପ୍ରଥମେ ଆଇନ ମନ୍ତ୍ରୀ ଥିବା ରବିଶଙ୍କର ପ୍ରସାଦ ଏବଂ ଏବେକାର ଆଇନ ମନ୍ତ୍ରୀ କିରଣ ରିଜୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ବେଞ୍ଚ ସ୍ଥାପନ ପାଇଁ ଜାଗା ଚିହ୍ନଟ ପାଇଁ ବାରମ୍ବାର କୁହାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏ କୌଣସି ଉତ୍ତର ମିଳିନାହିଁ। ତେଣୁ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ହିଁ ଏହି ଆନ୍ଦୋଳନ ଜାରି ରହିଛି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଆନ୍ଦୋଳନ ଜାରି ରହିବ ବୋଲି ଖୁଲ୍ଲମ୍ ଖୁଲ୍ଲା କହିଛନ୍ତି ଗଞ୍ଜାମ ଓକିଲ ସଂଘ ସଭାପତି। କୌଣସି କାର୍ଯ୍ୟରେ ବାଧା ନ ଦେଇ ମାସର ଶେଷ ଚାରିଦିନ ସତ୍ୟାଗ୍ରହ ଚାଲିଛି। ଯଦି କୌଣସି ସଦସ୍ୟଙ୍କ ଉପରେ ଆକ୍ସନ ହୁଏ ତେବେ ସମସ୍ତେ ଇସ୍ତଫା ଦେବା ବୋଲି ସେ ସଫା ସଫା ଶୁଣାଇ ଦେଇଛନ୍ତି। ଆମର ଯେମିତି ଆମର ଦୀର୍ଘ 14 ବର୍ଷ ହେଲାଣି ଯେମିତି ଚାଲିଛି ଆମର ସତ୍ୟାଗ୍ରହ, ଆମେ ସେ ପ୍ରକାର ସତ୍ୟାଗ୍ରହ କରୁଛୁ। କୌଣସି ଜିଲ୍ଲା ଜଜ୍ଙ୍କୁ, କୌଣସି ଅଫିସରମାନଙ୍କୁ, କୌଣସି ମାଜିଷ୍ଟ୍ରେଟମାନଙ୍କୁ ଆମେ କେବେ ବି ରାସ୍ତା ବନ୍ଦ କରିନୁ କିମ୍ବା ତାଲା ବନ୍ଦ କରିନାହୁଁ। କର୍ମକର୍ତ୍ତାଙ୍କର ଲାଇସେନ୍ସକୁ ଯଦି ରଦ୍ଦ କରିଦିଆବାର କୌଣସି ଅର୍ଡ଼ର ଆସେ ତେବେ ଆମେ ତା ଉପରେ ତର୍ଜମା ନିଶ୍ଚୟ କରିବୁ, ଏବଂ 1450 ଓକିଲ ଅଲରେଡ଼ି ଆମର ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଏଇ ଜିନିଷଟାକୁ ସରେଣ୍ଡର କରିବେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ନେଇ ଦୀର୍ଘ ଦିନ ହେବ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଚାଲିଛି ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ସମ୍ବଲପୁର ଓ ବଲାଙ୍ଗୀର ଏବଂ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ଓ ଜୟପୁରରେ ଚାଲିଛି ଷ୍ଟ୍ରାଇକ୍। କିନ୍ତୁ ଗୋଟିଏ ସ୍ଥାନରେ ହାଇକୋର୍ଟ ବେଞ୍ଚ ହେଲେ ଅନ୍ୟ ସ୍ଥାନଗୁଡ଼ିକରେ ବିଦ୍ରୋହର ନିଆଁ ତେଜିବାର ଆଶଙ୍କା ରହିଛି। ସେଥିପାଇଁ ଜାଗା ଚିହ୍ନଟ ନ କରି କେବଳ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗୁଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଆଜି ଯାଏ ହାଇକୋର୍ଟ ବେଞ୍ଚ ସ୍ଥାପନ ସମ୍ଭବ ହୋଇପାରିନାହିଁ। ବ୍ରହ୍ମପୁରରୁ ପ୍ରୀତାମ୍ବର ନାହକ ଏବଂ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।